ସେଇ କରିବେ, ଆମେ ଯଦି ଚଳେଇବ ତ ବାତ୍ୟାକୁ ଦୁଇ ଦିନ ବିତିଲାଣି। ହେଲେ ଏବେ ବି ଜଳାର୍ଣ୍ଣବ ଚାଷ ଜମି ଚଷା ପୁଅର ଆଖି। ଦେଖିଲା ବାଲାଙ୍କ ପାଇଁ ଇଏ ଉଜୁଡ଼ା ଫସଲ ପଚିସଢ଼ି ଯାଇଥିବା ଧାନ, ଭେଣ୍ଡି, କାକୁଡ଼ି ଆଦି ପନିପରିବା ହୋଇଥାଇପାରେ। ହେଲେ ଦେହକୁ ମାଟି ଆଉ ରକ୍ତକୁ ଝାଳ କରି କ୍ଷେତରେ ସବୁଜିମାର ସ୍ୱପ୍ନ ବୁଣିଥିବା ଚାଷୀଟିଏ ପାଇଁ ଇଏ ମୁଣ୍ଡ ଉପରେ ଅକାଳ ଚଡ଼କ ଠାରୁ କିଛି କମ୍ ନୁହେଁ। କ'ଣ କରିବୁ ଆଜ୍ଞା, ସର୍ଯ୍ୟ କରିବେ, ଯଦି ଯାହା କରିବୁ ଆମେ କ'ଣ କରିବୁ କିଛି କହିପାରୁନୁ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ପୁରୀ ଆଉ କେଇଟା ଦିନ ପରେ ସବୁଠି ଫସଲ ଅମଳ ହୋଇଥାନ୍ତା। ଚାଷୀ ମୁହଁରେ ହସ ଫୁଟିଥାନ୍ତା, ହେଲେ ସବୁ ଖିନ୍ଭିନ୍ କରିଦେଇଛି ଅକ୍ଟୋବରର ବାତ୍ୟା। ଦାନା ଛଡ଼ାଇ ନେଇଛି ଦାନା, ଦେଇଯାଇଛି ଦାରୁଣ ଦୁଃଖ। ବହୁଳ ଚାଷ ହୋଇଥିବା ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର, ରେମୁଣା, ଭୋଗରାଇ ଓ ନୀଳଗିରି ବ୍ଲକ, ଭଦ୍ରକ ଜିଲ୍ଲାର ବାସୁଦେବପୁର, ତିହିଡ଼ି ଓ ସାନବାଲି ବ୍ଲକ, କେନ୍ଦ୍ରାପଡ଼ାର ମହାକାଳପଡ଼ା, ଆଳି, ରାଜକନିକା ବ୍ଲକ ଏବଂ ପୁରୀ ପିପିଲିର ଅନେକ ସ୍ଥାନରେ ହଜାର ହଜାର ଏକର ଧାନ ଆଉ ପରିବା କିଆରୀ ଏବେ ପ୍ରାୟ ଶ୍ମଶାନ ପାଲଟି ଯାଇଛି। କେଉଁଠି ଧାନ କିଆରୀ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ତ ଆଉ କେଉଁଠି ପାଣିରେ ପଡ଼ି ପଚିଯାଇଛି ଧାନ ଗଛ। ତେଣୁ ଏବେ ସରକାରୀ ହାତଟେକା ଅପେକ୍ଷାରେ ଚାଷୀ। ଯେମିତି ବର୍ଷା ଲାଗିକି ରହେ ତାହେଲେ 50% ଆରାମସେ ଗୋଟେ ଚାଷୀର ପଳେଇବ, ଖାଲି ସେ କୁଟା କାଟିକି ନେବ, ତା ଭିତରେ ଧାନ ନଥିବ, ଧାନର ଅମଳ ବହୁତ କମିଯିବ, ଅଗାଡ଼ି ତା ଭିତରୁ ବହୁତ ବାହାରିବ। ଆମେ ଛୁଆ ପିଲା କେମିତି ଖୁଆଇବା, କିସ କରିବା, ଏମିତି ଧାନ ଅବସ୍ଥା ହୋଇଯାଇଛି। ସେପଟେ କୃଷି ଭବନରେ ବରିଷ୍ଠ ଅଧିକାରୀଙ୍କୁ ଧରି ଆଜି ଚାଷୀଙ୍କ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି କୃଷି ବିଭାଗର ମୁଖିଆ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ଦାନା ପ୍ରଭାବିତ ଜିଲ୍ଲାର ଅଫିସରମାନେ ବି ଏହି ବୈଠକରେ ସାମିଲ ହୋଇଛନ୍ତି। ତେବେ ପ୍ରାଥମିକ ଆକଳନ ରିପୋର୍ଟ ଅନୁସାରେ ରାଜ୍ୟର 79,671 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି, 1,99,177 ଏକର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି, କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି, ଭଦ୍ରକରେ 24,115 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି, ବାଲେଶ୍ୱରରେ 3,140 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି ମୟୂରଭଞ୍ଜରେ ମୋଟ 2,381, ଯାଜପୁରରେ 2,709, ଜଗତସିଂହପୁରରେ 2,498 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ବର୍ଷା କମିବା ପରେ ଫିଲ୍ଡକୁ ଯାଇ ଜିଓ ଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କେଭି। ଏସ୍ଆର୍ସିଙ୍କ ନୂଆ ଗାଇଡ୍ଲାଇନ୍ ଅନୁସାରେ DBT ମାଧ୍ୟମରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ, ଭୁଲ ରିପୋର୍ଟ ନଦେବା ପାଇଁ ସତର୍କ କରାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଆମେ ନିର୍ଦ୍ଦେଶ ଦେଇଛୁ କି ଆଇ ଏଷ୍ଟିମେସନ୍ ଯେଉଁଟା ଅଛି ତାକୁ ଏବେ ଟିକେ ବର୍ଷା କମିଲା ପରେ ଜିଓ ଟ୍ୟାଗିଂ କରିକରି ଗ୍ରାଉଣ୍ଡକୁ ଯାଇକରି ସେମାନେ କ୍ଷୟକ୍ଷତିର ରିପୋର୍ଟଟା ସରକାରକୁ ପଠାଇବେ। ଲୋକଙ୍କୁ ଆମେ ଛାଡ଼ିବା ପାଇଁ ଚାହୁଁନୁ, ଲୋକଙ୍କୁ ସୁବିଧା ଯେଉଁ ହିସାବରେ ମିଳିବା ଦରକାର, ତାଙ୍କ ଅଧିକାର ଯାହା ଅଛି ପାଇବାର ତାକୁ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛି। କ୍ଷତିପୂରଣ ନେଇ ମଧ୍ୟ ଫିଗର କ୍ଲିୟର କରିଛନ୍ତି ସରକାର। ଅଧା ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଥିଲେ ମିଳିବ 4,200 ଟଙ୍କାର ସହାୟତା, ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା 17,000 ଏବଂ ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2,000 ଟଙ୍କା ଦେବେ ସରକାର। ଆଗ୍ରୋ ଫରେଷ୍ଟ ବା ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ଏବଂ ଅତି କମ୍ରେ 2,500 ଟଙ୍କା ଦେବେ ସରକାର। ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ ସର୍ବନିମ୍ନ 1,000 ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍ପଷ୍ଟ କରିଛନ୍ତି। ଆପଣଙ୍କର ହାଫ୍ ଏନ୍ ହେକ୍ଟର ଅଛି ତାହେଲେ 8,500 ଡିଭାଇଡେଡ୍ ବାଇ 2 ମିଳିବ ତାଙ୍କୁ, କିନ୍ତୁ ଜଣଙ୍କର ଯେତେ କମ୍ ଜମି ଥିଲେ ବି ମିନିମମ୍ 1,000 ଟଙ୍କା ଜଣେ ଚାଷୀ ପାଇବ, ଦ୍ୟାଟ୍ ଇଜ୍ ଦ ଇନ୍ଷ୍ଟ୍ରକ୍ସନ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ। ଦାନା ସବୁଠୁ ଜୋର ପାହାର ପକାଇଛି ବର୍ଷକର ଦାନା ଉପରେ, ଚାଷୀଙ୍କ ଅଣ୍ଟା ଭାଙ୍ଗିଛି, ତେଣୁ ସରକାର ଖୁବ୍ ଶୀଘ୍ର ଚାଷୀଙ୍କୁ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।